जय जगन्नाथ बंधुगण ମୁଁ ଆପଣମାନଙ୍କର ପ୍ରିୟ ଜ୍ୟୋତିର୍ବିଦ କମ୍ ବାସ୍ତୁବିଦ ଆଚାର୍ଯ୍ୟ ଶ୍ରୀ ସତ୍ୟଜିତ ନାୟକ ଆପଣଙ୍କୁ ନୂଆ କରି ସ୍ୱାଗତ ଜଣାଉଛି ଏକ ସତ୍ୟ ଘଟଣାକୁ। ସବୁଦିନ ପରି ଆମେ ଆମ କାମକୁ ଯାଇଥାଉ। ଅଫିସକୁ ଏକ କଲ୍ ଆସିଥିଲା, ଯୋଉଟାକି ଭଦ୍ରକ ଅଞ୍ଚଳର ଥିଲା। ସେ ଆମକୁ କଲ୍ କରି କହିଥିଲେ କି ସାର୍, ବହୁତ ଦିନ ହେଲାଣି ମୋର ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହୁଛି। ଦୀର୍ଘ 4 ବର୍ଷ ହେଲାଣି ମୁଁ ଘର କଲା ପରେ ମୋର ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହୁଛି। ତ ହେଇଥାଇପାରେ କୌଣସି ବାସ୍ତୁଟିକାଲି ପ୍ରୋବ୍ଲେମ୍ ରହୁଛି। ସାର୍, ଦୟାକରି ଆପଣ ଆସି ଆମର ବାସ୍ତୁଟିକୁ ଦେଖି ନିଅନ୍ତୁ। ତେଣୁ ସମୟ ମଧ୍ୟ ସ୍ଥିର ହେଲା। ଆମ ଟିମ୍ ମଧ୍ୟ ବାହାରିଥିଲୁ, ଯାଇ ପହଞ୍ଚିଥିଲୁ ଆମେ ଭଦ୍ରକ ଜିଲ୍ଲାରେ। ପ୍ରାଇଭେସି ପାଇଁ ଆମେ ଆଡ୍ରେସଟିକୁ ଗୋପନୀୟ ରଖୁଛୁ। ହଠାତ୍ ପହଞ୍ଚିଥିଲୁ, କୌଣସି ଆମକୁ ସେ ଇନଫର୍ମ କରିନଥିଲେ କି କୌଣସି ସମସ୍ୟା ରହୁଛି କି କ'ଣ ରହୁଛି। କେବଳ ଆମକୁ କହିଥିଲେ ପାରିବାରିକ ସ୍ୱାସ୍ଥ୍ୟ ସମସ୍ୟା ରହୁଛି, ପାରିବାରିକ କଳହ ମଧ୍ୟ ଦେଖାଦେଉଛି। ହଠାତ୍ ଆମେ ପହଞ୍ଚିଲୁ, ତେଣୁ ଆମେ ଦେଖିଲୁ କୌଣସି ଆମର ବୈଦିକ ରୀତିନୀତିରେ ଆମେ ପରୀକ୍ଷା ନିରୀକ୍ଷା କଲୁ ମାଟ୍ୟ ପରେ ଆମେ ବସିକି ଆଲୋଚନା କଲୁ। ସେ ପର୍ଯ୍ୟନ୍ତ ମଧ୍ୟ ସେ ଆମକୁ କହିନଥିଲେ କି କୌଣସି ସ୍ପିରିଟ୍ କିମ୍ବା କୌଣସି ଅଦୃଶ୍ୟ ଶକ୍ତି ତାଙ୍କୁ ହଇରାଣ କରୁଛି। ଅନେକ ଦିନ ହେଲାଣି ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି। ତେଣୁ ଆମ ଟିମ୍ ସମସ୍ତେ ଯାହା ବି ପ୍ରଣାଳୀ ଥିଲା ତାକୁ ଶେଷ କଲେ। ପରେ ମୁଁ ଗଲି ସ୍କାନର ଦ୍ୱାରା ସ୍କାନ୍ କରୁଥିବା ବେଳେ ହଠାତ୍ ଭିତରୁ ଜଣେ ସ୍ତ୍ରୀ ଲୋକ ଜୋର ପାଟିରେ କହିଲେ ପଳା। ମୁଁ ଭାବିଲି କୌଣସି ମାନସିକ ବିକୃତାଙ୍କୁ ହେଇଛି କିମ୍ବା ମାନସିକ ରୋଗ ହେଇଛି, ତେଣୁ ସେ ଏମିତି ହେଇଥାଇପାରନ୍ତି। ବଡ଼ ବଡ଼ ଆଖି କରି କହିଲେ। ଆଉ ଥରେ ମଧ୍ୟ କହିଲେ। ତ ମୁଁ କହିଲି ସାର୍, ଆପଣଙ୍କୁ ତାଙ୍କର ଯିଏ ହଜବେଣ୍ଡ ଥିଲେ, ମୁଁ ତାଙ୍କୁ କହିଲି ସାର୍, ଆପଣଙ୍କୁ ମେ ବି ଡାକୁଥାଇପାରନ୍ତି। ତ ସେମାନେ ଜାଣିପାରିଥିଲେ କି କୌଣସି ପୂର୍ବ ଭଳି ସେ ହେଲେଣି, କୌଣସି ଅଦୃଶ୍ୟ ଶକ୍ତି ତାଙ୍କ ଦେହରେ ପ୍ରବେଶ କଲାଣି। ତ ହଠାତ୍ ସେ ମୋତେ ଆକ୍ରମଣ କରିବାକୁ ଆସିଥିଲେ। କିନ୍ତୁ ଭଗବାନ ମା କାଳୀଙ୍କ ଆଶୀର୍ବାଦରୁ ଆମେ ଯେତେବେଳେ ବି ଭିଜିଟ୍ କରିବାକୁ ଚାହିଁଥାଉ, କୌଣସି ଅଦୃଶ୍ୟ ଶକ୍ତି କିମ୍ବା ଅନ୍ୟ କୌଣସି ଦୁର୍ଘଟଣା ନ ଘଟିବା ପାଇଁ ଆମେ ନିଜକୁ ପ୍ରଥମେ ତ ବନ୍ଧନ କରିବା ଆବଶ୍ୟକ। ନିଜକୁ ବନ୍ଧନ ମନ୍ତ୍ର ଦ୍ୱାରା ବନ୍ଧନ କରିବା ଆବଶ୍ୟକ। ଭଗବାନଙ୍କ ଦ୍ୱାରା ମୁଁ ବନ୍ଧନ ଥିଲି ସମୟରେ, ତେଣୁ ସେ ମୋ ପାଖକୁ ଆସିବାରେ ବେହୋସ ହେଇଯାଇଥିଲେ। ଏବଂ ତାପରେ ମୁଁ ଜାଣିଥିଲି କି ଏଠାରେ କୌଣସି ଭୂତ, ପ୍ରେତ କିମ୍ବା କୌଣସି ଅଦୃଶ୍ୟ ଶକ୍ତି ଅଛି। ତେଣୁ ଆମେ ତାଙ୍କୁ କହିଥିଲୁ। ଅନେକ ସମୟ ଧରି ସେ ବହୁତ ଲୋକଙ୍କୁ ଛାଟି ଦେଲେ। ଧରିବା ମାତ୍ରେ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଛାଟି ଦେଇଥିଲେ। ତାଙ୍କ ସ୍ୱାମୀଙ୍କର ଏଇଠି ମଧ୍ୟ ଇଞ୍ଜର୍ଡ ହେଇଥିଲା। ସତରେ ଏମିତି ଭୂତ ପ୍ରେତର ସ୍ପିରିଟ୍ ଥାଏ, ଏ ତ କେହି ବିଶ୍ୱାସ କରନ୍ତିନି। ସେଦିନ ଆଖି ଦୃଶ୍ୟ ହେଲା ପରେ ଆମେ ଟିମ୍ର ମେମ୍ବର ବହୁତ ଭୟଭୀତ ହୋଇଥିଲେ। ତାଙ୍କ ପରିବାର ଲୋକ ମଧ୍ୟ ଭୟଭୀତ ହୋଇଥିଲେ। କହିଥିଲେ ସାର୍, 4 ବର୍ଷ ହେଲାଣି ଆମେ ଏମିତି ସମସ୍ୟାର ସମ୍ମୁଖୀନ ହେଉଛୁ। ତେଣୁ ମୁଁ ମଧ୍ୟ କହିଥିଲି ଠିକ୍ ଅଛି, ଆପଣଙ୍କ ବହୁତ ଜଲ୍ଦି ଏ ସମସ୍ୟାର ପ୍ରତିକାର କରିବାର ନିହାତି ଆବଶ୍ୟକତା ଅଛି। ତେଣୁ ଆମେ ସେଠୁ ଫେରି ଆସିଥିଲୁ। ମାଟି ପରୀକ୍ଷା କଲୁ, ବାସ୍ତୁ ପରୀକ୍ଷା କଲୁ ଏବଂ ତାଙ୍କୁ ଆମେ କିଛି ଦେଇଥିଲୁ ଧାରଣ କରିବାକୁ, ଯାହାଦ୍ୱାରା ପାଖାପାଖି 15 ମିନିଟ୍ରୁ ଅଧଘଣ୍ଟା ଭିତରେ ସେ ନ୍ୟୁଟ୍ରାଲ୍ ହୋଇଯାଇଥିଲେ। କିଛି ସେମିତି ରିଆକ୍ଟ କରିନଥିଲେ, ପୂର୍ବ ଅବସ୍ଥାକୁ ଫେରି ଆସିଥିଲେ। ସାଧାରଣ ମଣିଷ ହିସାବରେ ସେ କଥାବାର୍ତ୍ତା କଲେ ଆମ ସହ। ପାଖାପାଖି ଆମେ ମଧ୍ୟ ସେ ମହିଳାଙ୍କ ସାଙ୍ଗରେ 30ରୁ 1 ଘଣ୍ଟା କଥା ହେଲୁ। ପୁଣି ପାଖ ଏରିଆ ତାଙ୍କର ଭାଇଙ୍କ ଘର ମଧ୍ୟ ଟିକେ ଦେଖିଥିଲୁ ବାସ୍ତୁ ପରୀକ୍ଷା କରି। ପରେ ଆମେ ଆସିଲୁ। ଅନେକ ଗୁଣିଗାରେଡ଼ି ସେ ମୋତେ କହିଲେ, ଗୁଣିଗାରେଡ଼ି ବହୁତ ଲୋକ ଗୁଣିଆଙ୍କୁ ଦେଖେଇଥିଲୁ। ଅନେକ ଗୁଣିଆଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଆମକୁ ମଧ୍ୟ ଆକ୍ରମଣ କରିବାକୁ ଆସିଥିଲେ। ମାଆଙ୍କ ଆଶୀର୍ବାଦରୁ କୌଣସି ଆମର କ୍ଷତି ହେଇନଥିଲା। ପରେ ଆମେ ପାଖାପାଖି 7ରୁ 8 ଦିନ ଛାଡ଼ି ଯାଇଥିଲୁ ଜାଗାକୁ। ତାର ପ୍ରତିକାର ଯାହା ବି ଥିଲା, ଏକ ପୂଜା ପାଠ କରି ଯାହା ବି ପ୍ରତିକାର ଥିଲା ବାସ୍ତୁ ଉପରେ, ଯାହା ବି ଲଗେଇବା ହଉ କିମ୍ବା କିଛି କରିବା ହଉ, ଆମେ ଆମର ପ୍ରତିକାରଟିକୁ କରିଥିଲୁ। ପରେ ସେ ଆସିଥିଲେ ଆମ ଅଫିସକୁ 4 ଦିନ ପରେ। କହିଥିଲେ କି ସାର୍, ଆପଣଙ୍କ ଆଶୀର୍ବାଦରୁ ବର୍ତ୍ତମାନ ଆମ ପରିବାର ଠିକ୍ ଚାଲିଛି। ଏବଂ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ କଥାବାର୍ତ୍ତା ନଥିଲା। ହୁଏତ ସେ ମହିଳା ଜଣଙ୍କର କିଛି ଭୁଲ ନଥିଲା, କାରଣ ତାଙ୍କ ଭିତରେ ଥିବା ସ୍ପିରିଟ୍ର ହିଁ ସବୁ ଇଏ ଥିଲା। ତାଙ୍କ ସ୍ୱାମୀ ମଧ୍ୟ କହିଥିଲେ କି ସାର୍, ଆପଣଙ୍କୁ ଅପମାନ ଦେଇଥିଲେ ଯେଉଁ, ମୁଁ କ୍ଷମା ଚାହିଁବି। ଆମେ ମଧ୍ୟ କହିଥିଲୁ ଦେଖନ୍ତୁ, ସେ କୌଣସି କଥା ଜାଣି କରିନଥିଲେ। ସିଏ ମଧ୍ୟ ଭଲ ଲୋକ ଜଣେ। ତାଙ୍କ ସହିତ ପରେ ଆମେ କଥା ହେଇଥିଲୁ। ସେ ଲୋକ ମଧ୍ୟ ବହୁତ ଖୁସି ହେଇଥିଲେ। କହିଥିଲେ ସାର୍, ଆପଣଙ୍କ ପାଇଁ ଆମେ ପରିବାରଟି ଠିକ୍ ହେଲୁ। ଆମେ କହିଥିଲୁ ଦେଖନ୍ତୁ ସାର୍, ଏଇଟା ଆମର କିଛି ମଧ୍ୟ ନୁହେଁ। ଏଇଟା ସବୁ ସେଇ ମୋ ମାଆର ଇଚ୍ଛା, ମା କାଳୀଙ୍କ ଆଶୀର୍ବାଦ, ବାବା ଶନିଦେବଙ୍କ ଆଶୀର୍ବାଦ। ସେଥିପାଇଁ ଆପଣଙ୍କର ଭଲ ହେଇଛି। ତେଣୁ ଭଗବାନଙ୍କୁ ଡାକୁଛୁ ଆମେ, ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ତେଣୁ ସେ ଏବେ ମଧ୍ୟ ଆମ ସହିତ ଭଲ ସମ୍ପର୍କରେ ଅଛନ୍ତି। କୌଣସି କିଛି ଅସୁବିଧା ହେଲେ କିମ୍ବା କୌଣସି କାମ କରିବା ପୂର୍ବରୁ ସେ ଆମକୁ କଲ୍ ମଧ୍ୟ କରୁଛନ୍ତି। ଏମିତି ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଖୁସିରେ ରୁହନ୍ତୁ ଆଜ୍ଞା, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।